ଦର ବୃଦ୍ଧିର ମେଜର କାରଣ ହେଉଛି ସେଗୁଡ଼ାକ। କେନ୍ଦ୍ର ସରକାର ଯେଉଁ ଅର୍ଥବ୍ୟବସ୍ଥାକୁ ମ୍ୟାନେଜ୍ କରି ପାରୁନାହାନ୍ତି ଏବଂ ଅହେତୁକ ଅନୁକମ୍ପା ଗୁଡ଼ାକ ଆଦାନୀ ଗ୍ରୁପକୁ ଦେଖାଇଛନ୍ତି, ସେଥିରେ ମ୍ୟାନେଜମେଣ୍ଟ ହେଉଛି ଆମର ପାଖରେ ପଇସା ନାହିଁ ଦେଶକୁ ଆମେ ଠିକ୍ ମ୍ୟାନେଜମେଣ୍ଟ କରିବାର। ଯେମିତି ଆମ ରେଲୱେ ଲାଇନ୍କୁ ଗୋଟେ ଟଙ୍କା ମିଳିଲା ନାହିଁ ଏଥର, ଅନୁନ୍ନତ ଅଞ୍ଚଳରେ ଯେଉଁ ବିକାଶ ପାଇଁ ଯେଉଁ ସ୍କିମ୍ ଗୁଡ଼ାକ ଥିଲା ନାହିଁ, ଆମର ଏନ୍ଆର୍ଜିରେ ଯେଉଁ ପଇସା ପାଇବା କଥା ଆମେ ପାଉନାହୁଁ, ଆମର ଗ୍ରାମାଞ୍ଚଳ ବିକାଶରେ ଯେଉଁ ପଇସା ପାଇବା କଥା ଆମେ ପାଉନାହୁଁ, ହେଲ୍ଥ ଏଜୁକେସନ୍ରେ ଯେଉଁ ଇନ୍ଭେଷ୍ଟମେଣ୍ଟ ହେବା କଥା ହେଉନାହିଁ, ଡିଫେନ୍ସରେ ଯେଉଁ ଇନ୍ଭେଷ୍ଟମେଣ୍ଟ ହେବା କଥା ସେଗୁଡ଼ାକ ବି ହୋଇପାରିନାହିଁ। ଫେରେ ତ ବିରୋଧୀ ଯେଉଁ ହିସାବରେ ପାର୍ଲାମେଣ୍ଟରେ ଉଠାଇଛି, ଗୋଟେ ନିର୍ବାଚିତ ସରକାର ମୁଖ୍ୟ ବିରୋଧୀ ଦଳ ନେତା ରେଜ୍ କଲାପରେ ବି ଗୋଟେ ପ୍ରଶ୍ନ ତ କହିବେନି, ଆଦେନି ଗ୍ରୁପ୍ ଭଲ କି ମନ୍ଦ କି ରିଲେସନ୍ ଅଛି କି ନାହିଁ, ରିଲେସନ୍ ଅଛି ତ ସମସ୍ତେ ଜାଣିଛନ୍ତି, ତାଙ୍କ ସହିତ ଯାତ୍ରା ହୋଇଛି, ଆମର ରିଲେସନ୍ ଥିଲା, ଆମେ ଭଲ କମ୍ପାନୀ ଭାବୁଥିଲୁ, ବର୍ତ୍ତମାନ କମ୍ପାନୀ ଏ ଭୁଲ କରିଛୁ, ଆମେ କମ୍ପାନୀକୁ ଦଣ୍ଡିତ କରିବୁ। ଡିଫେନ୍ସ ସେକ୍ଟରରେ, ବିଜୁଳି ଉତ୍ପାଦନ କ୍ଷେତ୍ରରେ, ପୋର୍ଟରେ, ଏୟାରପୋର୍ଟରେ ଏବଂ ତାଙ୍କର ଫାଇନାନ୍ସ ମ୍ୟାନେଜମେଣ୍ଟରେ କେଉଁ କେଉଁ ପଇସା ଆସିଛି ସେସବୁ ଜିନିଷ ମୁଁ ଆପଣଙ୍କ ସାମ୍ନାରେ ଗଣିଥିଲି। ତା'ପରେ ୟା ଉପରେ ବିରୋଧ ତ ଆରମ୍ଭ କରିଛି କଂଗ୍ରେସ ଚାରିଆଡ଼େ, ଆମେ ଲୋକତାନ୍ତ୍ରିକ ହିସାବରେ କରୁଛୁ, ଆମେ ତ କୁସ୍ତିରେ ଅଖାଡ଼ାରେ ଲଢ଼ି ଆସ ବୋଲି କହିପାରିବୁ ନାହିଁ, ଆମେ କହିବୁ, ଲୋକଙ୍କୁ ଜଣେଇବୁ, ଲୋକେ ନିଷ୍ପତ୍ତି ନେବେ, ଲୋକ ଭଲ ମନ୍ଦ ଦେଖିକି ନିଷ୍ପତ୍ତି ନେବେ, ଲୋକଙ୍କୁ ଜଣେଇବାଟା ହେଉଛି ଆମର କର୍ତ୍ତବ୍ୟ, ସତ୍ୟାଗ୍ରହ କରିବାଟା ଆମର କର୍ତ୍ତବ୍ୟ।